हेलो माय डियर फ्रेंड्स, वेलकम टू अनदर न्यू वीडियो ऑफ टेक धूम। सो फ्रेंड्स, पाकिस्तान रो हालत एबे बहुत खराब हो जाइछि। आपण माने एमिति भाबि परिवे कि पाकिस्तान रो परिस्थिति वर्तमान कांगाळ परिस्थिति हो जाइछि, जोठि कि लोकमानन को वर्तमान खाइबा पई अट्टा बे मिलुनि। जेमति आमर नित्य व्यवहार सामग्री जेमति सब रहउछि, अट्टा चाउल आपणकर जेमति डाली वगैरह रहउछि, आमे डेली जो गुडा को आम खाइबा बनेबा पई आमे यूज करितौ, से सब जिनसर रेट वर्तमान पाकिस्तान रे बहुत बढ़ि जाइछि। पाकिस्तान रे एमिति भी किछि एरिया अछि जोठि गोटे केजी अट्टार दाम भी आपणको 1000 टंका उपर देखिया पई मिलुछि, जाकि पाकिस्तान रे साधारण लोकमानन को पई बहुत खराब परिस्थिति बोले आपण भाबी परिवे। एमिति कि लोकमानन को पाखरे वर्तमान जो दैनिक जो व्यवहार जो सामग्री किणवा पई भी लोकमानन को पाखरे पैसा नाही, तो पाकिस्तान रो परिस्थिति बहुत खराब एबे हेई जाइछि। तो किछि इनफॉरमेशन अनुजाई मु देखिले कि 2-3 दिन भीतर पाकिस्तान रो जो तार करेन्सी रहउछि जोटा कि आमे पाकिस्तान रुपीज कहउछु, तार हालत भी बहुत खराब हो जाइछि। एमिति कि हालत आमको देखिवा पई मिलिछि कि 2 दिन रु 3 दिन भीतर पाकिस्तान रो जो करेन्सी रहिछि ता हठात किना पाखापाखि 32 रु 33 टंका आपणकर सेटा माने ଡାଉନ୍ ଦେଖିବା ପାଇଁ ମିଳିଛି 32 ରୁ 33 ଟଙ୍କା। ତ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଦେବି, ଯଦି ମୁଁ USD ଭର୍ସେସ୍ ଆପଣଙ୍କର PKR କରୁଛି, ତା ମାନେ ଯେଉଁ ୟୁନାଇଟେଡ୍ ଷ୍ଟେଟ୍ର ଯେଉଁ ଡଲାର ରହୁଛି ତାକୁ ଯଦି ମୁଁ ପାକିସ୍ତାନ ରୁପିଜ୍ ସହିତ କମ୍ପେୟାର କରୁଛି, ଆପଣ ଦେଖନ୍ତୁ ଏଠି ଆପଣଙ୍କୁ ଦେଖାଯାଉଥିବ କି ସେଇଟା ବର୍ତ୍ତମାନ ଆପଣଙ୍କର 250 ଟଙ୍କା 62 ପଇସା ରହିଛି ଆଜିର କରେନ୍ସି ଏକ୍ସଚେଞ୍ଜ ହିସାବରେ। କିନ୍ତୁ ଆପଣମାନେ ଦେଖନ୍ତୁ, ଯଦି ମୁଁ 27 ତାରିଖ ବିଷୟରେ କଥା ହେବି ଆଉ 25 ତାରିଖ ଭିତରେ କଥା ହେବି, ତ 25 ତାରିଖ ତାଙ୍କର ଡଲାରର ଯେଉଁ ପ୍ରାଇସ୍ଟା ଥିଲା, ସରି, ପ୍ରତି ଡଲାର ପିଛା ଯେଉଁ ପାକିସ୍ତାନ ରୁପିଜ୍ର ପ୍ରାଇସ୍ଟା ଥିଲା ସେଇଟା ଥିଲା 230 ଟଙ୍କା 25 ପଇସା। ସେଇଟାକୁ ଆପଣ ଯଦି 27 ତାରିଖରେ ଦେଖିବେ, ତ 27 ତାରିଖ ଏଣ୍ଡିଂ ସହିତ ତାର ପ୍ରାଇସ୍ ହଠାତ କିନା ବଢ଼ି ଯାଇକି ଆପଣଙ୍କର 262 ଟଙ୍କା 85 ପଇସା ଥିଲା। ମାନେ ମାତ୍ର 2 ଦିନରେ ଯେଉଁ ଡଲାର ପ୍ରାଇସ୍ ଥିଲା, ପାକିସ୍ତାନର ଯେଉଁ ପ୍ରାଇସ୍ ଥିଲା, ଯେଉଁ ତାର କରେନ୍ସି ଥିଲା, ସେ କରେନ୍ସି ଆପଣଙ୍କର ଆସ୍ତେ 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 ଏତେ ଆପଣଙ୍କର ମାନେ ଲୁଜ୍ ହେଇଗଲା ଯେ ସେ 262 ଟଙ୍କା 85 ପଇସାରେ ପହଞ୍ଚିଗଲା। ତ ତାକୁ ଦେଖିଲା ପରେ ମୁଁ କିଛି ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ତ ଭିଡ଼ିଓ ଦେଖିଲା ପରେ ମୋତେ ଜଣାପଡ଼ିଲା କି ବହୁତ କିଛି ପାକିସ୍ତାନ ଲୋକ ଯେଉଁମାନଙ୍କ ପାଖରେ ପଇସା ଥିଲା ସେମାନେ ହଠାତ୍ କିନା ଡଲାରରେ ଇନଭେଷ୍ଟ କରିବା ପାଇଁ ଦୌଡ଼ୁଥିଲେ, ଯେଉଁଠିକି ପାକିସ୍ତାନର ଯେଉଁ ମାର୍କେଟ ରହୁଛି, ଯେଉଁଠି ଆପଣଙ୍କର ଆପଣ ଡଲାର ପାଇଁ ଇନଭେଷ୍ଟ ବଗେରା କରିପାରିବେ, ଇନଭେଷ୍ଟମେଣ୍ଟ ମାର୍କେଟ ସବୁ ରହୁଛି, ସେ ମାର୍କେଟରେ କିଛି ଲୋକ ଡଲାରକୁ ଏମିତି ଇନଭେଷ୍ଟ କରିବା ପାଇଁ ଡଲାର ପାଇଁ ଚାଲି ଯାଇଥିଲେ, କାହିଁକି ନା ତାଙ୍କୁ ଏମିତି ଲାଗୁଛି କି ଆଗକୁ ହୁଏତ ପାକିସ୍ତାନର ରୁପିଜ୍ ଆହୁରି ବି ତଳକୁ ଆସିଯାଇପାରେ। ତ ଫ୍ରେଣ୍ଡସ୍, ଏବେ ପାକିସ୍ତାନ ବହୁତ ଯେଉଁ ବହୁତ ଖରାପ ପରିସ୍ଥିତି ଭିତରକୁ ଚାଲିଯାଇଛି, ତା ପାଇଁ ବି ବହୁତ କିଛି କାରଣ ଅଛି। ତ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଲା ପରେ ମୁଁ ଜାଣିବାକୁ ପାଇଲି କି ତାର ସବୁଠୁ ବଡ଼ କାରଣ ହେଉଛି ତାର ଯେଉଁ ପଲିଟିକାଲ ପରିସ୍ଥିତି ଏବେ ରହୁଛି। ପାକିସ୍ତାନର କୌଣସି ବି ସରକାର ଷ୍ଟେବୁଲ ମାନେ କୌଣସି ବି ଷ୍ଟେବିଲିଟି ଦେଖାଇ ପାରୁନାହାନ୍ତି, କି କନଷ୍ଟାଣ୍ଟଲି ପାକିସ୍ତାନରେ ସରକାର ଚେଞ୍ଜ ହେବା ପାଇଁ ଯାଉଛନ୍ତି। ଆଉ ଗୋଟେ ଜିନିଷ ଆପଣ ବି ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ହୁଏତ ଲାଗିଥାଇପାରେ ଲାଗିବ କି ପାକିସ୍ତାନରେ ଏପର୍ଯ୍ୟନ୍ତ ଯେମିତି ଆମର ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ରହୁଛି, 5 ବର୍ଷକୁ ଥରେ ଆମର ସରକାର ବନାଯାଉଛି, ସିଏ ବି ପୁଣି ଇଲେକ୍ସନ ଦ୍ୱାରା ଆମେ ମାନେ ଭୋଟ ଦେଉଛୁ, ଗୋଟେ କାହାକୁ ଚୁଜ୍ କରୁଛୁ, କଲା ପରେ ସିଏ ଆପଣଙ୍କ ସିଟ୍କୁ ପାଉଛି, ସିଏ ପ୍ରାଇମ୍ ମିନିଷ୍ଟର ବଗେରା ହେଉଛି। ପାକିସ୍ତାନରେ କଣ୍ଟିନ୍ୟୁସଲି କୌଣସି ବି ଏମିତି ପ୍ରାଇମ୍ ମିନିଷ୍ଟର ନାହାନ୍ତି ଯିଏକି 5 ବର୍ଷର କାର୍ଯ୍ୟକାଳକୁ କମ୍ପ୍ଲିଟ୍ କରିସାରିଛନ୍ତି। ତା ପୂର୍ବରୁ ହିଁ କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ସିଏ ତାର ମାନେ ଯେଉଁ ତାଙ୍କର ଗାଦି ରହୁଛି ସେ ଗାଦିକୁ ଛାଡ଼ିକି ପଳେଇ ଯାଉଛନ୍ତି, ତାପରେ ଆଉ କିଏ ଇଲେକ୍ଟେଡ୍ ହେଇଯାଉଛି, କି ଯେମିତି ହେଲେ କିଛି ନା କିଛି ପ୍ରୋବ୍ଲେମ୍ ହେଇକି ପଲିଟିକାଲ ଯେଉଁ ଅନଷ୍ଟେବିଲିଟି ସେଇଟା ଦେଖିବା ପାଇଁ ମିଳୁଛି। ତାପରେ ନେକ୍ସଟ କଥା ହେଉଛି, ଲାଷ୍ଟ ଇୟର୍ ଯେଉଁ ପାକିସ୍ତାନରେ ବନ୍ୟା ଆସିଥିଲା, ସେ ବନ୍ୟା ପରିସ୍ଥିତି ପାଇଁ ପାଖାପାଖି 25% ଏରିଆ ପାକିସ୍ତାନରେ ଯେଉଁଥିରେ କି ସବୁଠୁ ବେଶୀ ଚାଷ କାମ ହୁଏ, ସେ ଏରିଆ ପୁରା ଖରାପ ହୋଇଯାଇଛି ଏବେ। ତ ଏମିତି ବି ଯେଉଁ ରିସେଣ୍ଟଲି ଅପଡେଟ୍ ମୁଁ ଦେଖୁଥିଲି, ସେ ଅପଡେଟ୍ ଅନୁଯାୟୀ ବି କି କିଛି ଏରିଆରେ ଆପଣଙ୍କର ଏବେ ବି ମାନେ ପାଣି ଭରି ରହିଛି, ଯାହା ପାଇଁ କି ଲୋକ ଚାଷ କରିପାରୁନାହାନ୍ତି। ଆପଣ ଇଣ୍ଟରନେଟ୍ରେ ମୁଁ କିଛି ଭିଡ଼ିଓ ଆପଣଙ୍କୁ ଦେଖୁଛି, ଆପଣ ଦେଖିପାରୁଥିବେ। ତ ଏମିତିକି ବହୁତ ବଡ଼ ଯେଉଁ ବାତ୍ୟା ଆଉ ବନ୍ୟା ପାଇଁ ପାକିସ୍ତାନର ଯେଉଁ ପରିସ୍ଥିତି, ସେ ବି ବହୁତ ଖରାପ ହୋଇଯାଇଥିଲା। ତ ଫିର୍ ବି ଆମେ ଯେହେତୁ ଆମେ ଭାରତୀୟ, ଆମେ ଭାରତୀୟ ସବୁବେଳେ ସବୁ ମାନେ ସମସ୍ତଙ୍କର ଆମେ ଭଲ ଭାବୁ, ଆମେ ଜାଣିଛୁ ପାକିସ୍ତାନ ଆମ ପାଇଁ ଦୁଶ୍ମନ କଣ୍ଟ୍ରି, ଆମ ପାଇଁ ପାକିସ୍ତାନ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଫିର୍ ବି ପାକିସ୍ତାନ ଲୋକମାନଙ୍କ ପାଇଁ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ କି ପାକିସ୍ତାନ ବି ଭଲ ପରିସ୍ଥିତିକୁ ପଳେଇ ଆସୁ, ତାକି ପାକିସ୍ତାନର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କୌଣସି ଅସୁବିଧାର ସାମ୍ନା କରିବାକୁ ନ ପଡ଼ୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।